ଅନୁଦାନରୁ ବଞ୍ଚିତ ହୋଇଥିବା ଯୋଗ୍ୟ ବିବେଚିତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ସରକାରୀ ଅନୁଦାନ ପ୍ରଦାନ ଓ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକଙ୍କୁ ଅବସରକାଳୀନ ସୁବିଧା ସହିତ ବିଭିନ୍ନ ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସଂଘ ସଭାପତି ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଓଷ୍ଟା ରାଜ୍ୟ ସଭାପତି ଅକ୍ଷୟ କୁମାର ମିଶ୍ର, ପୂର୍ବତନ ସଭାପତି ବାଦଲ ଚନ୍ଦ୍ର ପାତ୍ର, ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ର, ଜିତେନ୍ଦ୍ର କୁମାର ବେହେରା, ଜଗବନ୍ଧୁ ପଣ୍ଡା, ନିରଞ୍ଜନ ଦାସ, ରାଜେନ୍ଦ୍ର ବିକାଶ ପାତ୍ର, ରେବତୀ ଜେନା ଓ ରଶ୍ମିରଞ୍ଜନ ଶତପଥୀ ପ୍ରମୁଖ ଯୋଗଦେଇ ଅନୁଦାନରୁ ବଞ୍ଚିତ ହୋଇଥିବା ଯୋଗ୍ୟ ବିବେଚିତ ଉଚ୍ଚ ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ସରକାରୀ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଯୋଗ୍ୟ ବିବେଚିତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ସରକାରୀ ଅନୁଦାନ ପ୍ରଦାନ କରିବା, ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସୁବିଧା ପ୍ରଦାନ କରିବା, 226-399 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ହାରରେ ବେତନ ପ୍ରଦାନ କରିବା, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀ ବିଦ୍ୟାଳୟରେ ରୂପାନ୍ତରିତ କରିବା, 2004-2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6 ବର୍ଷିଆ ଚୁକ୍ତି ପରିବର୍ତ୍ତେ ନିୟମିତ ଚାକିରିରେ ପରିବର୍ତ୍ତନ ସହ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ସମସ୍ତ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶୂନ୍ୟ ପଡ଼ିଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କର ପଦବୀ ପୂରଣ କରିବା, ଶିକ୍ଷକଙ୍କର ଅବସର ସମୟସୀମା 62 ବର୍ଷକୁ ବୃଦ୍ଧି କରିବା, RSP ଲାଗୁ କରିବା କ୍ଷେତ୍ରରେ ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମା ପାଳନ କରିବା, ଗ୍ରେଡ୍ ପେ'ରେ ଥିବା ଅସଙ୍ଗତି ଦୂର କରିବା, 48 ବର୍ଷ ହୋଇଥିବା ସମସ୍ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କୁ TG ସ୍କେଲ୍ ପ୍ରଦାନ କରିବା, BA BPED ଓ BA CPED ଯୋଗ୍ୟତାଧାରୀ ଶିକ୍ଷକମାନଙ୍କୁ TG ସ୍କେଲ୍ରେ ପ୍ରଦାନ କରିବା ଓ 110ଟି ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ ପ୍ରତି ଦାବି ସମ୍ପର୍କରେ ସଂଘର ନେତାମାନେ ଆଲୋଚନା କରିଥିଲେ। ପରେ ସଂଘର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଦାବି ହେଉଛି ଯେଉଁମାନେ ଅନୁଦାନ ପାଉନାହାନ୍ତି ଯେଉଁ ବିଦ୍ୟାଳୟ, ସେ ବିଦ୍ୟାଳୟକୁ ଅନୁଦାନ ଦିଆଯାଉ, ଏବଂ ଯେଉଁ ବିଦ୍ୟାଳୟଗୁଡ଼ିକ ସପ୍ତମ ବେତନ ପାଉନାହାନ୍ତି, ପାତ୍ର ଅନ୍ତର କରିକି ବନ୍ଦ କରି ରଖିଛନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ, ଏବଂ ଯେଉଁ ବିଦ୍ୟାଳୟରେ ହଜାର ହଜାର ଶିକ୍ଷକ ପଦବୀ ଶୂନ୍ୟ ପଡ଼ିଛି, ସ୍କୁଲରେ ଆଉ ଶିକ୍ଷକ ନାହାନ୍ତି, ଗୁଣାତ୍ମକ ଶିକ୍ଷା ହୋଇପାରୁନାହିଁ, ସେଠି ଶିକ୍ଷକ ନିଯୁକ୍ତି କରାଯାଉ, ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁମାନଙ୍କର ରେଗୁଲାର କରିବା ଆଳରେ ତାକୁ ବନ୍ଦ କରି ରଖାଯାଇଛି, ସେମାନଙ୍କୁ ରେଗୁଲାର କରାଯାଉ। ଏବଂ ସବୁଠାରୁ ବଡ଼ କଥା ହେଲା, ଚାକିରି ସରିଗଲା ପରେ ଗୋଟେ ଶିକ୍ଷକ ଅବସର ନେଲା ପରେ ଖାଲି ହାତରେ ଘରକୁ ଯାଉଛି, ନା ତାର ପେନ୍ସନ୍ ଅଛି, ନା ଚାକିରି ସର୍ତ୍ତାବଳୀ ଅଛି, କିଛି ନାହିଁ। ହଜାର ହଜାର ଶିକ୍ଷକ ଅବସର ନେଇସାରିଲେଣି, ବ୍ଲକ୍ ଗ୍ରାଣ୍ଡ ହାଇସ୍କୁଲରେ ମରିବି ଗଲେଣି, କିନ୍ତୁ ତା ଘରେ କୌଣସି ଗୋଟିଏ ଟଙ୍କା ଆର୍ଥିକ ସହାୟତା ପାଉନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ସେହି ସବୁ ବିଦ୍ୟାଳୟ, ପାଖାପାଖି 3000 ବିଦ୍ୟାଳୟ, ସେହି ଶିକ୍ଷକ କର୍ମଚାରୀ ଯେଉଁମାନେ ଅବସର ନେଇସାରିଛନ୍ତି ଏବଂ ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ ସରକାର ପେନ୍ସନ୍ର ବ୍ୟବସ୍ଥା କରନ୍ତୁ, ଚାକିରି ସର୍ତ୍ତାବଳୀର ବ୍ୟବସ୍ଥା କରନ୍ତୁ, ଏ ବର୍ଗୀକରଣକୁ ଉଚ୍ଛେଦ କରାଯାଉ। କିଛି ଶିକ୍ଷକ ପେନ୍ସନ୍ ପାଉଥିବେ, କିଛି ଶିକ୍ଷକ ପେନ୍ସନ୍ ପାଉନଥିବେ, ଆଉ କିଛି ଶିକ୍ଷକ ଟଙ୍କାଟେ ବି ଦରମା ପାଉନଥିବେ। ଏଇ ଯେଉଁ ପାତର ଅନ୍ତର ନୀତି ସରକାର ଗ୍ରହଣ କରିଛନ୍ତି ଶିକ୍ଷା ବ୍ୟବସ୍ଥାରେ, ଏହାକୁ ତୁରନ୍ତ ବନ୍ଦ କରାଯାଉ, ଗୋଟିଏ ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କୁ ବର୍ଗୀକରଣ ନ କରିକି ସମାନ ଭାବରେ ଦେଖାଯାଉ, ସମାନ କାମକୁ ସମାନ ସୁବିଧା ଯୋଗାଇ ଦେବା ଆମର ଡିମାଣ୍ଡ। ଯେଉଁମାନେ ପେନ୍ସନ୍ ପାଉନାହାନ୍ତି, ଯେଉଁମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ, ଯେଉଁମାନେ ଟଙ୍କାଟେ ଅନୁଦାନ ପାଉନାହାନ୍ତି, ଯେଉଁମାନଙ୍କୁ ରେଗୁଲାର କରାଯାଉ ନାହିଁ, ଯେଉଁ ସ୍କୁଲର ଶିକ୍ଷକ ନାହାନ୍ତି, ଏ ସମସ୍ତଙ୍କୁ ଦେବା କଥା। ଏ ସପ୍ତମ ବେତନ କମିଶନ ଆପଣଙ୍କର 226-399 ଏବଂ 110 ଗାର୍ଲସ, ଏ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନେ ସପ୍ତମ ବେତନ ପାଉନାହାନ୍ତି, ଏଇ ଯେଉଁ ପାତର ଅନ୍ତର୍ନୀତି, ସେମାନଙ୍କୁ ସେହି 3ଟି ବର୍ଗର ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ଦିଆଯାଉ, ଏଇଟା ହେଉଛି ଆମର ଡିମାଣ୍ଡ। ଆମର ଡିମାଣ୍ଡ ନ୍ୟାଯ୍ୟ ଡିମାଣ୍ଡ, ଆମେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ସର୍ବବୃହତ ଗଣସଂଗଠନ ଯେଉଁ ଡିମାଣ୍ଡ କରିଛି, ଯେଉଁ ଦାବି ରଖିଛି, ତାହା ଆମର ନ୍ୟାଯ୍ୟ ଦାବି, ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଏହାକୁ ତୁରନ୍ତ ପୂରଣ କରାଯାଉ। ଆମର ଏଇ 16 ତାରିଖ 17 ତାରିଖ 18 ତାରିଖ 3 ଦିନ ଧରିକି ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ, ଏବଂ ଯେତେ ପର୍ଯ୍ୟନ୍ତ ନ ହୋଇଛି ଏ ଆନ୍ଦୋଳନକୁ ଆମେ ଗାଁ ଗହଳିକୁ ନେବୁ, ସାଧାରଣ ଲୋକଙ୍କ ପାଖକୁ ନେବୁ। ଚାକିରି ସତ୍ତାବଳୀ 62 ବର୍ଷକୁ ବୃଦ୍ଧି କରିବା ଆମର ଦାବି, ଏ ଓପିଏସ୍ ଆମର ଦାବି, ଏ ପୁରୁଣା ପେନ୍ସନ୍ ଆମର ଦାବି।
ଏଇ ନବୀନ ସରକାର ମାନିବ ଆଉ ଯଦି ନ ମାନିବ 2024 ରେ ଫୁଡ଼ ବାକ୍ସରେ ଲଢ଼େଇ ହବ ଏ ଲଢ଼େଇ ଲଢ଼େଇ କରି ଦେଖେଇଦେବା ଶିକ୍ଷକ ସମାଜ ଏ ସାଧାରଣ ଜନତା ଦେଖେଇଦେବେ ନବୀନ ସରକାର ସେ ନୁଗୁର ପୁଗୁର କରିବା ଚଳିବ ନା ଶିକ୍ଷକ ସମାଜ ସମାପ୍ତ ସାଧାରଣ ଜନତା ଜବାବ ଦେବ ଶିକ୍ଷକ ଏକତା ସମାନ କାମକୁ ସମାନ ଦରମା ଆମ ଅର୍ଥରେ ସମାନ କାମକୁ ସମାନ ଦରମା ଓଲ୍ଡ ପେନ୍ସନ୍ ଆମ ଦାବି ପୁରୁଣା ପେନ୍ସନ୍ ଲାଗୁ କରିବା ଆମ ଦାବି ଏ 194 ବିଦ୍ୟା ଶିକ୍ଷକ ଏକତା ଜିନ୍ଦାବାଦ ଶିକ୍ଷକ ଏକତା ଜିନ୍ଦାବାଦ ଶିକ୍ଷକ ଏକତା ଜିନ୍ଦାବାଦ ଶିକ୍ଷକ ଏକତା ଜିନ୍ଦାବାଦ।